ନମସ୍କାର ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଆଜି ଆମେ ଆଲୋଚନା କରିବା ସବରିପା ଓ ସବରିପାଙ୍କ ରଚିତ ଚର୍ଯ୍ୟା ଗୀତିକା ନମ୍ବର ଅଠେଇଶରୁ ଆସୁଥିବା କେତେକ ସମ୍ଭାବ୍ୟ ପ୍ରଶ୍ନ ଯାହାକି ପରୀକ୍ଷା ନିମନ୍ତେ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି ପ୍ରଥମେ ସବରିପାଙ୍କ ସମ୍ପର୍କିତ ବା ତାଙ୍କ ଜୀବନୀ ସମ୍ପର୍କିତ କେତେକ ସମ୍ଭାବ୍ୟ ପ୍ରଶ୍ନକୁ ଆଲୋଚନା କରିବା ତାପରେ ଅଠେଇଶ ନମ୍ବର ଗୀତିକାର କେଉଁ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ହୋଇପାରିବ ସେସବୁକୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ସବରିପାଙ୍କର ନାମ ତାଙ୍କୁ କେଉଁ ଜାତି ବୋଲି ଅନୁମିତ କରିଥାଏ ପ୍ରଶ୍ନଟି ଆଉଥରେ କହି ରଖୁଛି ସବରିପାଙ୍କ ନାମ ତାଙ୍କୁ କେଉଁ ଜାତି ବୋଲି অনুমিত কৰায় উত্তৰটি চবৰ চবৰিপাংৰ দুই ভগ্নী বা দুই পত্নীকৰ নাম কণ উত্তৰ টি লোক গুণী কেতিক এই দুইজণক ভগ্নী কুৰাবে আও কেতিয়ক পত্নী বুলি কৈ থাকে শবৰিপা এনীকৰ ସବରିପା ଏବଂ ତାଙ୍କର ଦୁଇ ପତ୍ନୀଙ୍କ ସହିତ କାହାଠାରୁ ଦୀକ୍ଷା ନେଇଥିଲେ ଉତ୍ତରଟି ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ ଆଉ ଏକ ପ୍ରଶ୍ନ ସବରିପାଙ୍କ ଦୁଇ ପତ୍ନୀ ବା ଭଗ୍ନୀଙ୍କର ଚର୍ଯ୍ୟା ନାମ କ'ଣ ଥିଲା ଉତ୍ତର ପଦ୍ମାବତୀ ଓ ଜ୍ଞାନବତୀ ଲୋକି ଲୋକିଙ୍କର ନାମ ପଦ୍ମାବତୀ ଥିବାବେଳେ ଗୁଣୀଙ୍କର ନାମ ହେଉଛି ଜ୍ଞାନବତୀ ଲୋକି ଓ ଗୁଣୀଙ୍କର ଚର୍ଯ୍ୟା ନାମ କ'ଣ ଥିଲା ଉତ୍ତରଟି ପଦ୍ମାବତୀ ଓ ଜ୍ଞାନବତୀ କିଏ ସହଦର ଭଗ୍ନୀମାନଙ୍କୁ ମୁଦ୍ରା ରୂପେ ଗ୍ରହଣ କରିଥିବାରୁ ସମାଜରେ ନିନ୍ଦିତ ହୋଇଥିଲେ ଉତ୍ତରଟି ସବରିପାଦ ଏଠାରେ ମୁଁ କହି ରଖୁଛି ଯେ ସହଜ ସିଦ୍ଧାଚାର୍ଯ୍ୟମାନେ ବା ସାଧକମାନେ ଯେଉଁ ନାରୀ ବା ନିମ୍ନ ସ୍ତରର ନାରୀମାନଙ୍କୁ ସେମାନଙ୍କର ସାଧନା ସହିତ ସହଯୋଗ କରିବା ନିମନ୍ତେ ସେମାନ ନାରୀ ନିମ୍ନ ସ୍ତରର ନାରୀମାନଙ୍କୁ ସେ ଗ୍ରହଣ କରୁଥିଲେ ସେମାନଙ୍କୁ ମୁଦ୍ରା ବୋଲି କୁହାଯାଉଥିଲା ସବରିପାଙ୍କ କେଉଁ ଦୁଇ ଜଣକୁ ସବରିପା କେଉଁ ଦୁଇ ଜଣଙ୍କୁ ମୁଦ୍ରା ରୂପେ ଗ୍ରହଣ କରିଥିଲେ ଉତ୍ତର ଲୋକି ବା ପଦ୍ମାବତୀ ଗୁଣୀ ବା ଜ୍ଞାନବତୀ ସବରିପା ଦୀକ୍ଷା ଗ୍ରହଣ କରିବା ପରେ କେଉଁ ପର୍ବତରେ ସାଧନାରତ ଥିଲେ ଉତ୍ତରଟି ଶ୍ରୀପର୍ବତ ସବରିପାଙ୍କ କେଉଁ ଦୁଇ ଜଣ ଶିଷ୍ୟ ଥିଲେ ସବରିପାଙ୍କର କେଉଁ ଦୁଇ ଜଣ ଶିଷ୍ୟ ଥିଲେ ଉତ୍ତରଟି ଯୋଗୀପା ও সর্বভক্ষা ডক্টর বিনয় দোষ ভট্টাচার্য সবরী পায় কে বলে উত্তরটি ছশ স্তবন খ্রিষ্টাব্দ বলে কুযাইছে আউ এক প্রশ্ন পাঙ্ক বা সবরীপাঙ্গা ধর্মপাল সমসাময়িক বলে গ্রহণ করেছেন ସବରିପାଙ୍କୁ କିଏ ରାଜା ଧର୍ମପାଳଙ୍କ ସମସାମୟିକ ବୋଲି ଗ୍ରହଣ କରିଛନ୍ତି ଉତ୍ତରଟି ମହାପଣ୍ଡିତ ରାହୁଳ ସଂସ୍କୃତାୟନ ଆଉ ଏକ ପ୍ରଶ୍ନ ଉଡ଼ିଆନରେ ପୂଜିତା ଦେବୀ କୁରୁକୁଲ୍ଲାଙ୍କ ସମ୍ବନ୍ଧରେ ଏକ ସାଧନ ରଚନା କିଏ କରିଥିଲେ ଉତ୍ତରଟି ସବରିପା ଆଉ ଏକ ପ୍ରଶ୍ନ ଚର୍ଯ୍ୟା ଗୀତି କୋଶସ୍ତ କେତେ ନମ୍ବର ଗୀତ ଦ୍ୱୟ ସବରିପାଙ୍କର ରଚନା ବୋଲି କୁହାଯାଏ ଉତ୍ତରଟି ଅଠେଇଶ ଓ ପଚାଶ ନମ୍ବର ଗୀତିକା ସବରପା କାହାର ପ୍ରଧାନ ଶିଷ୍ୟ ଥିଲେ ଉତ୍ତରଟି ସରହପାଙ୍କର ଶବର ଜାତି ଓଡ଼ିଶା ଛଡ଼ା ଆଉ କେଉଁ ଆଡ଼େ ଦେଖାଯାଉନଥିବାରୁ କେଉଁ ସିଦ୍ଧାଚାର୍ଯ୍ୟ ଓଡ଼ିଶାବାସୀ ବୋଲି କୁହାଯିବ ଉତ୍ତରଟି ସବରିପା ସବରିପାଙ୍କ ଶିଷ୍ୟ କିଏ ଥିଲେ ଉତ୍ତରଟି ଲୁଇପା ସବରିପାଙ୍କ ରଚନାରେ ମୁଖ୍ୟତଃ କ'ଣ ଦେଖାଯାଇଥାଏ ବୋଲି କୁହାଯାଏ ଉତ୍ତରରେ ରହସ୍ୟ ଉନ୍ମୁଖ ଭାବନା ଓ ମହାସୁଖ ପ୍ରାପ୍ତିର ବିଚାର ସବରିପା ରହସ୍ୟାତ୍ମକ ଜ୍ଞାନରେ ଜ୍ଞାନମୁଦ୍ରା ନୈରାତ୍ମାକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି উত্তরটি শবরী কেউ গ্রন্থ তালিকার সবরপা শবরীশ্বর সবরেশ্বর মহাশবর ইত্যাদি নামে সবরী পা নামিত করা যাই অতরটি তেঙ্গু তালিকা। সিদ্ধ আচার্য মহাচার্য মহা সিদ্ধাচার্য ভাব কাহকু বর্ণনা করাছি উত্তরটি সবরী পা সবরী পা ନବସରହ ଭାବରେ କେଉଁ ବିବରଣୀରେ ଆଖ୍ୟାତ ଉତ୍ତରଟି ଲାମା ତାରାନାଥଙ୍କ ବିବରଣୀ ଲୋକି ଓ ଗୁଣୀଙ୍କର ଚର୍ଯ୍ୟା ନାମ କ'ଣ ଥିଲା ଉତ୍ତରଟି ଡାକିନୀ ପଦ୍ମାବତୀ ଓ ଜ୍ଞାନବତୀ କିଏ ଇନ୍ଦ୍ରଭୂତି ଓ ତାଙ୍କ କନ୍ୟାଙ୍କ ଦ୍ୱାରା ପ୍ରବର୍ତ୍ତିତ ବଜ୍ରଯୋଗିନୀ ସାଧନା ସମ୍ପ୍ରଦାୟର ଅନୁଗାମୀ ଥିଲେ ଉତ୍ତରଟି ସବରିପା କିଏ କୁରୁକୁଲ୍ଲା ସାଧନାର ରଚିତା ଉତ୍ତରଟି ସବରିପା କାହାର ସାଧନମାଳାର ବା କାହାର ସାଧନମାଳାରୁ ଜଣାଯାଏ ଯେ ରକ୍ତବର୍ଣ୍ଣର ଦେବୀ ପୂଜା ଓ ବଜ୍ରଯୋଗିନୀ ପୂଜାର ପ୍ରବର୍ତ୍ତକ ସିଦ୍ଧାଚାର୍ଯ୍ୟ ଗଣ ଥିଲେ ବୋଲି ଉତ୍ତରଟି ସବରିପା ତେଙ୍ଗୁର ତାଲିକା ଅନୁସାରେ ସବରିପାଙ୍କ ଅନୁଦିତ ଗ୍ରନ୍ଥ ସଂଖ୍ୟା କେତେ ଉତ୍ତରଟି ଛବିଶ ସେଥିରୁ ଦଶ ଖଣ୍ଡି ବଜ୍ରଯୋଗିନୀ ଗ୍ରନ୍ଥ ସମେତ ଷୋହଳ ଷୋହଳ ଖଣ୍ଡ ତାଙ୍କର ମୌଳିକ ରଚନା ବୋଲି ଜଣାଯାଏ ଆଉ ଏକ ପ୍ରଶ୍ନ ବଜ୍ରଯୋଗିନୀ ସାଧନ କାହାର ରଚନା ଉତ୍ତରଟି ସବରିବା ମହାମୁଦ୍ରା ବଜ୍ରଗୀତ କାହାର ରଚନା ଉତ୍ତରଟି ସବରିବା ଚିତ୍ତ ଗୁହ୍ୟ ଗମ୍ଭୀରାର୍ଥ ଗୀତି କାହାର ରଚନା ଉତ୍ତରଟି ସବରିପା ଷଡ଼ାଙ୍ଗ ଯୋଗ କାହାର ରଚନା ଉତ୍ତରଟି ସବରିପା ସହଜ ଶଙ୍କର ସ୍ଵାଧିଷ୍ଠାନ କାହାର ରଚନା ସବରିବା ଆଉ ଏକ ପ୍ରଶ୍ନ ସହଜ ଉପଦେଶ ସ୍ଵାଧିଷ୍ଠାନ କାହାର ରଚନା ଉତ୍ତରଟି ସବରିପା କାହା ମତରେ ଚର୍ଯ୍ୟା ଗୀତିକାର ଲେଖକ ସବରିପା ନୁହନ୍ତି ଉତ୍ତରଟି ଡକ୍ଟର ସୁକୁମାର ସେ କୁରୁକୁଲା ଦେବୀ ମୂର୍ତ୍ତି ଓଡ଼ିଶାରୁ କେବଳ ଆବିଷ୍କୃତ ହୋଇଛି ବୋଲି କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ ଉତ୍ତରଟି ବୁଦ୍ଧିଜୀମିନ୍ ଓଡ଼ିଶା ଆସନ୍ତୁ ଅଠେଇଶ ଚର୍ଯ୍ୟା ଗୀତିକାର ଅଠେଇଶ ନମ୍ବର ଗୀତିକାର ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ଚର୍ଯ୍ୟା ଗୀତିକାର ଅଠେଇଶ ପଦ ସଂଖ୍ୟକ ଗୀତିକାଟି କାହାର ଉତ୍ତର ସବରିପା ଚର୍ଯ୍ୟା ଗୀତିକା ଅଠେଇଶ ସଂଖ୍ୟାର ବିଷୟବସ୍ତୁ କ'ଣ ଉତ୍ତରଟି ଶବର ସବରି ପ୍ରେମଚର୍ଯ୍ୟା ଶବର ସବରି ପ୍ରେମଚର୍ଯ୍ୟା ଗୀତିକା କାହାର ଉତ୍ତରଟି ସବରିପା ଶବର ସବରି ପ୍ରେମଚର୍ଯ୍ୟା ଚର୍ଯ୍ୟା ଗୀତିକାର କେତେ ନମ୍ବର ଗୀତିକାର ସ୍ଥାନିତ ଅଟେ ଉତ୍ତରଟି ଅଠେଇଶ ନମ୍ବର ଗୀତିକା ଶବର ଶବରୀ ପ୍ରେମଚର୍ଯ୍ୟା ବା ଅଠେଇଶ ନମ୍ବର ଚର୍ଯ୍ୟା ଗୀତିକାର ପଦ ମଧ୍ୟରେ ଥିବା ପାଦ ସଂଖ୍ୟା କେତେ ଉତ୍ତରଟି ଏହା ଚଉଦ ପାଦ ବିଶିଷ୍ଟ ପାଦ କହିଲେ ଧାଡ଼ିକୁ ବୁଝାଏ ଗୋଟିଏ କବିତାର ଧାଡ଼ିକୁ ହିଁ ପାଦ ବୋଲି କୁହାଯାଏ ଦ୍ୱିତୀୟ ପଦଟି କେତେ ପାଦ ବିଶିଷ୍ଟ ଉତ୍ତରଟି ଚାରି ପାଦ ବିଶିଷ୍ଟ ଦ୍ୱିତୀୟ ପଦରେ କେତୋଟି ଧ୍ରୁବ ପଦ ରହିଛି ଉତ୍ତରଟି ଦୁଇଟି ଏହାର ବାହ୍ୟ ଅର୍ଥକୁ ନେଇ ଯାହା ପ୍ରଶ୍ନ ହୋଇପାରିବ ସେଗୁଡ଼ିକୁ ଆଲୋଚନା କରିବା ଉଚ୍ଚ ଉଚ୍ଚ ପର୍ବତମାଳା ଉପରେ କିଏ ବସିଛି ଉତ୍ତରଟି ଗୋଟିଏ ସବରୀ ବାଳିକା ସବରୀ ବାଳିର ପରିଧାନରେ କ'ଣ କ'ଣ ଅଛି ଉତ୍ତରଟି ମୟୂର ପିଛ ଗ୍ରୀବାରେ ଗୁଞ୍ଜରୀ ମାଳି ଗୁହ୍ୟ ଅର୍ଥରେ ଯେତେ ସବୁ ପ୍ରଶ୍ନ ଆସିବ ସେଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ସବରୀ ବାଳୀ ଏ ପଦରେ ପାବତ କହିଲେ କ'ଣ ବୁଝ ଉତ୍ତରଟି ମେରୁଦଣ୍ଡର ଶୀର୍ଷ ତହିଁ ବସୋଇ ସବରୀ ବାଳୀ ଏଠାରେ ସବରୀବାଳି କାହାକୁ କୁହାଯାଉଛି ଉତ୍ତରଟି ନୈରାତ୍ମା ବା ସହଜ ସୁନ୍ଦରୀ ଉଞ୍ଚା ଉଞ୍ଚା ପାବତ ତହିଁ ବସୋଇ ସବରୀ ବାଳୀ ଏହାର ଗୁହ୍ୟ ଅର୍ଥ କ'ଣ ନା ମେରୁଦଣ୍ଡ ଉତ୍ତରଟି ମେରୁଦଣ୍ଡର ଶୀର୍ଷରେ ମହାସୁଖ ଚକ୍ର ଉପରେ ନୈରାତ୍ମା ଦେବୀ ଅଧିଷ୍ଠିତା ଅନ୍ୟ ଏକ ପ୍ରଶ୍ନ ମୋରଙ୍ଗୀ ପିଛ ପରହୀନ ସବରି ଗିବତ ଗୁଞ୍ଜରୀ ମାଳି ଏ ପଦରେ ଥିବା ମୟୂର ପୁଛ ବା ମୋରଙ୍ଗୀ ପିଛ କେଉଁ ଅର୍ଥକୁ ବ୍ୟକ୍ତ କରେ ଉତ୍ତରଟି ବିଭିନ୍ନ ଭାବକଳ୍ପକୁ ସୂଚିତ କରେ ଆଉ ଏକ ପ୍ରଶ୍ନ ଏ ପଦରେ ସ୍ଥାନିତ ଗିବତ ଶବ୍ଦର ଗୁହ୍ୟ ଅର୍ଥ କ'ଣ ଉତ୍ତରଟି ଗ୍ରୀବା ବା କଣ୍ଠରେ ଥିବା ସମ୍ଭୋଗ ଚକ୍ରକୁ କୁହାଯାଉଛି ଅନ୍ୟ ଏକ ପ୍ରଶ୍ନ ଏ ପଦରେ ସ୍ଥାନିତ ଗୁଞ୍ଜରିମାଳି ଶବ୍ଦର ଅର୍ଥ କ'ଣ ଗୁଞ୍ଜରିମାଳି ଶବ୍ଦର ଅର୍ଥ ହେଉଛି ଗୃହ୍ୟ ମନ୍ତ୍ର ଉମତ ଶବର ଅର୍ଥ କ'ଣ ଉତ୍ତରଟି ବିଷୟ ବିହୋଳିତ ଚିତ୍ତ ମାକର ଗୁଳି ଅର୍ଥ କ'ଣ ନ କର ଗୋଳ ନିଅ ଘରଣୀ ନାମ ସହଜ ସୁନ୍ଦରୀ ଏଠାରେ ନିଅ ଶବ୍ଦର ଅର୍ଥ କ'ଣ ଉତ୍ତରଟି ନିଜ ଏ ପଦରେ ଗୃହ୍ୟ ଅର୍ଥ କ'ଣ ଯେ ସହଜ ସୁନ୍ଦରୀ ବା ନୈରାତ୍ମା ସୁନ୍ଦରୀକୁ ଉପସ୍ଥା ଉପାସନା କରିବା କଥା କୁହାଯାଇଛି ଯେଉଁଟାକି ନିଅ ଘରଣୀ ନାମ ସହଜ ସୁନ୍ଦରୀ ଏ ପଦର ଗୃହ୍ୟ ଅର୍ଥ କ'ଣ ଉତ୍ତରଟି ସହଜ ସୁନ୍ଦରୀ ବା ନୈରାତ୍ମା ସୁନ୍ଦରୀକୁ ଉପାସନା କରିବା କଥା କୁହାଯାଇଛି ଅନ୍ୟ ଏକ ପ୍ରଶ୍ନ ନାନା ତରୁବର ମୌଳିଲରେ ଗଣତ ଲାଗେଲି ଡାଳି ଏ ପଦରେ ଗଣତ ଶବ୍ଦଟିର ଓଡ଼ିଆ ଶବ୍ଦ କ'ଣ ଉତ୍ତର ହେଉଛି ଗଗନ ଅନ୍ୟ ଏକ ପ୍ରଶ୍ନ ଗଣତ ଶବ୍ଦର ଗୁହ୍ୟ ବା ଅନ୍ତର୍ନିହିତ ଅର୍ଥଟି କ'ଣ ଅନ୍ତର୍ନିହିତ ଅର୍ଥଟି ହେଉଛି ପ୍ରଭାସ୍ୱର ଶୂନ୍ୟ ତରୁବର ମଧ୍ୟରେ ତରୁ ଶବ୍ଦର ଅର୍ଥ କ'ଣ ଉତ୍ତର ହେଉଛି ଅବିଦ୍ୟା ଡାଳି ଶବ୍ଦର ଅର୍ଥ କ'ଣ ଉତ୍ତର ହେଉଛି ପଞ୍ଚସ୍କନ୍ଦ ବା ରୂପ ବେଦନା ସଂଜ୍ଞା ସଂସ୍କାର ବିଜ୍ଞାନ ଆଦି ଏକଲି ଶବରି ବଣ ହିଣ୍ଡୋଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ ଏଠାରେ କୁଣ୍ଡଳ ଶବ୍ଦର ଅର୍ଥ କ'ଣ ଉତ୍ତର ହେଉଛି ଜ୍ଞାନାଦି ପଞ୍ଚମୁଦ୍ରା ତିଅ ଧାଉ ଖାଟ ପାଡ଼ିଲା ଶବର ମହାସୁହେ ସେ ଯି ଛାଇଲି ଏଠାରେ ତିଅ ଧାଉ କହିଲେ କ'ଣ ବୁଝାଯାଏ ତିଅ ଧାଉ କହିଲେ ତ୍ରିଧାତୁ ଅର୍ଥାତ୍ ବାକ୍ ଚିତ୍ କାୟା ବାକ୍ ଚିତ୍ କାୟା ଉର୍ଦ୍ଧ୍ୱରେ ସାଧକ କ'ଣ ଅନୁଭବ କରେ ଉତ୍ତରଟି ମହାସୁଖ ଅନ୍ୟ ଏକ ପ୍ରଶ୍ନ ଏକଲି ଶବରି ଏବଣ ହିଣ୍ଡୋଇ କର୍ଣ୍ଣ କୁଣ୍ଡଳ ବଜ୍ରଧାରୀ ଏଠାରେ ବଜ୍ର ଶବ୍ଦର ଅର୍ଥ କ'ଣ ଉତ୍ତରଟି ପ୍ରଜ୍ଞା ବା ଉପାୟର ଯୁଗନଧ ରୂପ ବା ଶୂନ୍ୟକୁ କୁହାଯାଉଅଛି ଶବର ଭୁଜଙ୍ଗ ନିରାମଣି ଦାରି ପେମ୍ହେ ରାତି ପୁହାଇଲି ଏଠାରେ ଦାରି ଶବ୍ଦର ଅର୍ଥ କ'ଣ ଉତ୍ତରଟି କ୍ଲେଶ ବିଦାରଣକାରୀ ବା ଯିଏ କ୍ଲେଶ ବିଦାରଣ କରେ ତାକୁ ଦାରି ବୋଲି କୁହାଯାଉଛି ତାମ୍ବୁଳ ହିଅ ତାମ୍ବୁଳ ମହାଶୁହେ କାପୁର ଖାଇ ହିଅ ତାମ୍ବୁଳ ମହାସୁହେ କାପୁର ଖାଇ ସୁନ ନିରାମଣି କଣ୍ଠେ ଲଇଆ ମହାସୁହେ ରାତି ପୁହାୟାଇ ଏ ପଦଟି କେତେ ନମ୍ବର ଗୀତିକାରେ ସ୍ଥାନିତ ଅଟେ উত্তৰটি অথাইশ নম্বৰ গীতিকাৰে স্থানিত অটে এই আলোচনা আপোনাক কিপৰি লাগিল যদি ভাল লাগি থাকে নিহাতি কমেণ্ট কৰে মোৰ ভিডিঅ'টি লাইক কৰিব মোৰ চেনেল টি সবসক্ৰাইব কৰ ভিডিঅ'কু বহুমাত্ৰোৰ কৰিব ৰ নমস্কাৰ